ବୁଧ ଗ୍ରହ ହେଉଛି ଆମର କମ୍ୟୁନିକେସନର କାରକ। ଆମେ କିଭଳିଆ କାହା ସହିତ ବ୍ୟବହାର କରୁ, ଭାଷା ୟୁଜ୍ କରୁ, ତାହା ମଧ୍ୟ ବୁଧ ଗ୍ରହରୁ ଆମେ ଜାଣିବାକୁ ପଡ଼ିବ। ବିଦ୍ୟା ମଧ୍ୟ ଆମ ବୁଧ ଗ୍ରହ, ବୁଦ୍ଧି ମଧ୍ୟ ଆମ ବୁଧ ଗ୍ରହରୁ ଆମେ ଜାଣିବାକୁ ପାଇଥାଉ। ଜାତକରେ ବିଭିନ୍ନ ରାଶିରେ ବୁଧ ଗ୍ରହ କିଭଳିଆ ରେଜଲ୍ଟ ଦିଏ, ଚାଲନ୍ତୁ ଜାଣିବା। ବୁଧ ଯେତେବେଳେ ଏରିଜରେ ଥାଏ, ସେତେବେଳେ ଗୋଟେ ପ୍ରକାରର ଯେମିତି ଯୁଦ୍ଧ ପୂର୍ବରୁ ଗୋଟେ ଭଏସ୍ ଆସେନି କି, ଗୋଟେ ଶବ୍ଦ, ୱାରିୟର ସୈନିକମାନଙ୍କର ଯେଉଁ ଭଳିଆ ଭଏସ୍ ଥାଏ, ଟୋନ୍ ଥାଏ, ସେଇ ଟୋନ୍ଟା ହେଉଛି ବୁଧ ଯେତେବେଳେ ଏରିଜ୍ ଗ୍ରହରେ ଥିବ, ମେଷ ରାଶିରେ ଥିବ। ବୁଧ ଯେତେବେଳେ ବୃଷଭ ରାଶିରେ ଥିବ, ସେତେବେଳେ ବହୁତ ସଫ୍ଟ, ମା ତୁଲ୍ୟ ବ୍ୟବହାର, ବହୁତ ସଫ୍ଟ ଟୋନ୍ ଆସିଯାଏ। ମାଆର ଭଏସ୍ ଯେମିତି ପିଲାଳିଆ କଳିଆ ଯେମିତି ଡାକନ୍ତି ସ୍ନେହ ଶ୍ରଦ୍ଧାରେ, ବୁଧର ଭଏସ୍ ସେଇଭଳି ଆସିଥାଏ, ବହୁତ ସୁଇଟ୍ ଆସିଥାଏ। ବୁଧର ଭଏସ୍ ଯେତେବେଳେ ମିଥୁନ ରାଶିରେ ଥିବେ, ସେତେବେଳେ ଆପଣ ଦେଖିଥିବେ କେତେବେଳେ ବହୁତ ଧୀରରେ କଥାବାର୍ତ୍ତା କରିବେ, କେତେବେଳେ ବହୁତ ଜୋରରେ କଥାବାର୍ତ୍ତା କରିବେ। ଆଉ ସାଧାରଣତଃ ବୁଧ ଗ୍ରହ ଯେତେବେଳେ ମିଥୁନ ରାଶିରେ ଥାନ୍ତି, ସେଇ ବ୍ୟକ୍ତିମାନେ ଟିକେ ବେଶୀ କଥା କୁହନ୍ତି, ସବୁବେଳେ କିଛି ନା କିଛି କଥା କହି ଚାଲିଥିବେ, ନନଷ୍ଟପ୍ ଟକେଟିଭ୍ ମଧ୍ୟ କୁହାଯାଏ। ବୁଧ ଗ୍ରହ ଯେତେବେଳେ କର୍କଟ ରାଶିରେ ଥାନ୍ତି, ସିଏ ମଧ୍ୟ ମାତୃତୁଲ୍ୟ ତାଙ୍କର ଟୋନ୍ ଆସେ, ଯେମିତି ସ୍ନେହ ମମତାରେ କାହାକୁ ଡାକିବା, କଥାବାର୍ତ୍ତା କରିବା, ସେଇଭଳିଆ ବୁଧ। ବୁଧ ଯେତେବେଳେ ପଞ୍ଚମ ରାଶିରେ ଥାନ୍ତି, ସେତେବେଳେ ମଧ୍ୟ ସବୁବେଳେ ସେତେବେଳେ ଗୋଟେ ଜ୍ଞାନ ସହିତ କଥାବାର୍ତ୍ତା, ତାଙ୍କର କଥାବାର୍ତ୍ତାରେ ଆପଣ ଦେଖିଥିବେ ଗୋଟେ କୌଣସି ସ୍କୁଲ ବିଦ୍ୟା ବିଦ୍ୟା ନେଇକି କଥାବାର୍ତ୍ତା କରିବେ। ଆଉ ବହୁତ ଶାଳୀନତା ମାଧ୍ୟମରେ ବୁଧ ଯେତେବେଳେ ସିଂହ ରାଶିରେ ଥାଏ, କଥା ହୋଇଥାନ୍ତି। ବୁଧ ଯେତେବେଳେ ଛୋଟ ମାନେ କନ୍ୟା ରାଶିରେ ଥାଏ, ସେତେବେଳେ ଆପଣ ଦେଖିବେ ସେ ବ୍ୟକ୍ତି ଜଣକ ବହୁତ ଧୀର ସ୍ଥିର ହେଇକି କଥାରେ ବହୁତ ମାର୍ଜିତ ଥାଏ। କଥା କହିଲା ବେଳେ ବହୁତ ବିଶ୍ଳେଷଣ କରିକି, ଏନାଲିସିସ୍ କରିକି କଥା ହେଇଥାନ୍ତି। ବୁଧ ଯେତେବେଳେ ସପ୍ତମରେ ଥାଏ, ସେତେବେଳେ ବହୁତ ମାନେ ତାଙ୍କ କଥାବାର୍ତ୍ତାରେ ଗୋଟେ ଆକର୍ଷଣ ଥାଏ। ସବୁବେଳେ ଗୋଟେ ପ୍ରକାରରେ ସେମାନେ ବହୁତ ସୁଇଟ୍ ଯାହା କୁହନ୍ତି, କିନ୍ତୁ ସେଠି ଗୋଟେ ପ୍ରକାରରେ ତାଙ୍କର କହିବା ବେଳେ, କଥା କହିବା ବେଳେ କିମ୍ବା ତାଙ୍କ ଟୋନ୍ରେ କିଛି ବ୍ରେକ୍ ଆସିଥାଏ। ବୁଧ ଯେତେବେଳେ ନବମ ଘରେ ଥାଏ, ସେତେବେଳେ ମଧ୍ୟ ଗୋଟେ ଅଥରିଟିଭ୍, ରାଜା ଯେମିତି ଭଏସ୍ ଥାଏ, ସେଇଭଳିଆ ଅଥରିଟିଭ୍ ଭଏସ୍ରେ କଥାବାର୍ତ୍ତା କରିଥାନ୍ତି। ଆଉ ବୁଧ ଯଦି ଅଷ୍ଟମ ଘରେ ଥାଏ, ମୁଁ ମିସ୍ କରିଯାଇଥିଲି, ସେତେବେଳେ ମଧ୍ୟ ବୁଧର କମାଣ୍ଡିଂ ନେଚର୍ ଥାଏ। ବୁଧ ଯେତେବେଳେ ଦଶମ ଘରେ ଥାଏ, ଗୋଟେ ରାଣୀ ଯେମିତି ବ୍ୟବହାର କରନ୍ତି, ରାଣୀଙ୍କର ଟୋନ୍ଟା ଯେମିତି ସୁଇଟ୍, ବହୁତ ସଙ୍ଗୀତ ଯେମିତି ସୁଇଟ୍ ହେଇଥାଏ, ଚାର୍ମିଂ ଥାଏ, ସେଇଭଳିଆ। ବୁଧ ଯେତେବେଳେ ଏକାଦଶ କୁମ୍ଭରେ ଥାଆନ୍ତି, ସେତେବେଳେ ସବୁବେଳେ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ଼ କଥାବାର୍ତ୍ତା କରିଥାନ୍ତି। ଆଉ ସେ କଥାବାର୍ତ୍ତାରେ ତାଙ୍କର ବହୁତ ତାଙ୍କ ଟୋନ୍ରେ ଗୋଟେ ଏମିତି ଭାଇବ୍ରେସନ୍ ଥାଏ, ଯେଉଁଟାକି ସମସ୍ତଙ୍କ ବୁଝିବା ସପକ୍ଷ ନୁହେଁ। ବୁଧ ଯେତେବେଳେ ମୀନ ରାଶିରେ ଥାଏ, ଆପଣ ଦେଖିଥିବେ ସେମାନଙ୍କ କଥାବାର୍ତ୍ତା ବହୁତ ସଫ୍ଟ ଆଉ ବହୁତ ଡାଉନ୍ ଟୁ ଆର୍ଥ ହେଇକି କଥାବାର୍ତ୍ତା କରିଥାନ୍ତି। ଆପଣ ଇଏ ମାଧ୍ୟମରେ ବହୁତ କିଛି ଜାଣିପାରିବେ କି ଯେ ବୁଧ ଗ୍ରହ କେଉଁ ରାଶିରେ ଥିଲେ କିଭଳିଆ ରେଜଲ୍ଟ ଦିଏ। ୟାକୁ ଆଗକୁ ଆଉ ଯଦି ଆପଣମାନଙ୍କର ଶୁଣିବାକୁ ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟରେ ଲେଖିବେ। ତାହେଲେ ବୁଧ ଗ୍ରହ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଇପାରିବି।